ପାଖେ ଭାଇଟେ ହେବେ, ତାଙ୍କ ବାପା ବାହାରେ କାମ କରନ୍ତି। ସେ ଦିନେ ଆସି କହିଲେ ତାଙ୍କ ବାପାକୁ, ବାପା ମୋ ହାତରେ କେଟିଏମ୍ ବାଇକ୍ ଦରକାର, ମୋତେ ଗୋଟେ କେଟିଏମ୍ ବାଇକ୍ ଆଣିକି ଦିଅ। ତାଙ୍କର ଯେ ଏତେ ନାହିଁ ସେ ଆଣିକି ଦେଇପାରିବେ। ତ ସେଇଠୁ କହିଲା ସେ ପିଲା, ତମେ କି ବାପା ହେଇଛ, ମୋତେ ଆଣିକି ଦେଇପାରିବନି? କ'ଣ ପାଇଁ ମୋତେ ଜନ୍ମ କରିଛ? ମୋ ସାଙ୍ଗମାନେ ତ ସବୁ କେତେ କେଟିଏମ୍ ବାଇକ୍ ଆଇଫୋନ୍ ସବୁ ନେଇ ବୁଲୁଛନ୍ତି, ତାଙ୍କ ବାପା ତ ସବୁ ଦେଇ ଦେଉଛନ୍ତି, ତମେ କାହିଁକି ଦେଇପାରିବନି? କି ବାପା ହେଇଛ? ସେଇଠୁ ବେଳେ ଭାବ, ସେତେବେଳେ ସେ ବାପାଙ୍କର ହୃଦୟଟା କ'ଣ କହିଥିଲା? କ'ଣ ଏଇ ପଦେ କଥା ଶୁଣିବା ପାଇଁ ମୁଁ ଜନ୍ମ କରିଥିଲି, ଏଇ ଦିନଟି ଦେଖିବା ପାଇଁ? ତ ଲାଇଫ୍ରେ ସବୁ କିଛି କରିବ ହେଲା, କେବେ ବି ସେଇ ମଣିଷଟାକୁ ଏମିତି କିଛି କଥା ପଦେ କହିବନି ଯେ ଯିଏ ସାରା ଦିନ ରାତି ପରିଶ୍ରମ କରି ସବୁ ଜିନିଷ ଆଣି ତମ ପାଦ ତଳେ ଥୋଇ ଦେଉଛନ୍ତି, ଦିନ ରାତି ଖରା ବର୍ଷା କିଛି ଖାତିର ନ କରି ସବୁବେଳେ କାମ କରୁଛନ୍ତି, ସେଇ ମଣିଷଟାକୁ କହିବା କଥା? ସବୁ ପର୍ବପର୍ବାଣିରେ ଖଣ୍ଡେ ପୋଷାକ ଆମକୁ ଦେଉଛନ୍ତି, ନିଜ ଚିରା ଫଟା ଡ୍ରେସ୍ ପିନ୍ଧିକି, ଆମ କଥା କିନ୍ତୁ ସେ ଆଗେ ବୁଝୁଛନ୍ତି, କିନ୍ତୁ ଖାଇବା ପାଇଁ ଗଣ୍ଡେ ପେଟକୁ ଭାତ ଆଉ ପିନ୍ଧିବା ପାଇଁ ଖଣ୍ଡେ ଦେହକୁ ଲୁଗା ଦେଇପାରୁଛନ୍ତି। ତାଙ୍କ ପାଇଁ ତାଙ୍କୁ ଏମିତି କଥାଟା କହିବା କଦାପି ଭଲ ନୁହେଁ। ଏମିତି କଥା କେବେ ବି ସେ ଭାଇ କହିବା କଥା ନୁହେଁ। କିନ୍ତୁ ସେ ଭାଇ ଖଣ୍ଡେ କ'ଣ କହିଲେ?